ସାର୍ ନମସ୍କାର। ସାର୍ ଚିହ୍ନି ପାରିଲେ ମୁଁ କିଏ? ତମେ ପରା ସେଇ ପଟି ମରା ଶଙ୍କରା। ଆମେ ତମକୁ ଚିହ୍ନିଛୁ। ଜେଜ ତୋର ଦୁର୍ଯୋଧନ ଏ ପିତା ବାଞ୍ଛା ନିଧି। ଆଚ୍ଛା ବୁଢୀ ମା ତୋର ଚାଲିଗଲା ତାକୁ ହେଇଥିଲା ବ୍ୟାଧି। ରାଇଟ୍ ସାର୍। ତାଙ୍କରି କୁଳ ନନ୍ଦନ ନାମ ତୋର ପାଗା। ଆଜ୍ଞା। ଏ ବାପା ତୋର ବିକି ଦେଲା ନଈକୂଳ ଜାଗା। ହଁ ବା ସାର୍। ତାଙ୍କର ସେ ନଈକୂଳ ଜାଗାଟା ନୁହଁ କି ସାର୍, ସେଟା ଘୁଅ ପଡ଼ିଆ ହେଇକି ରହିଛି। ସାର୍ କ'ଣ କହିବି ଆଉ, ଗାଁକୁ ତ ଆସିପାରୁନି। ସାର୍ ସମାଜ ପୁରା କଳୁଷିତ ହେଇଗଲାଣି ଆଉ ଗୁରୁ ଜ୍ଞାନ ଲୋକଙ୍କର ଏଇଠି କିଛି ମୂଲ୍ୟ ନାହିଁ। ଆଉ କୋଉଠୁ ଆସିବ? ତମରି ଭଳିଆ ପଟି ମରା ମାନେ ଯଦି ସଂସାରରେ ବୁଲି ରହିବେ ଆଉ ଗୁରୁ ଜ୍ଞାନର ମୂଲ୍ୟ କୋଉଠୁ ରହିବ? ହଁ ତୁ କହିବି ବାପ ଧନ ଏ ସମାଜ କଥା ଭାବିଲା ବେଳକୁ ମୋର ଘୁରି ଯାଉଛି ମତା। ସାର୍ କ'ଣ ଆଜିକାଲି ଝିଅ ବୋଉମାନେ ହଉଛନ୍ତି ମଦ ମାଂସ ତ ହଁ ବାହାର ରାଜ୍ୟରେ ଖାଉଥିଲେ, ତାଙ୍କର ସେଟା ଅଲଗା କଥା। ଆମ ଓଡ଼ିଶାର ଗୋଟେ କଲଚର ଥିଲା କି ନାଇଁ? ଦେଖୁନାହାନ୍ତି ଆଜିକାଲି କଳା ଭଳିଆ ଗୋଟେ କେଡ ବଡ଼ ଜାଗାରେ ଷ୍ଟେଜ ଉପରେ ଡ୍ରେସ୍ ଫ୍ରେସ୍ ଖୋଲିକି ନାଚୁଛନ୍ତି। ଏ ତ କଳା ତ ନୁହେଁ, ଗୋଟେ ଧଳା ପ୍ରଦର୍ଶନ। ତାପରେ ଦେଖୁନା ସାର୍, ମୁଁ ଶୁଣିବାକୁ ପାଇଲି ସିଏ ଜଣ କାହାର ଭାଉଜ ଭାଉଜ ହବ। ସିଏ ଆମ ସାହୁ ଭାଉଜ ଚିହ୍ନିନ ତାକୁ? ଆଉ ସାହୁ ବାବୁ ଡାଲି କେମିତି ଦଉଛ ଆଜି ଅରିରେ? ଜାଣିନ? ମନ ନାହିଁ? ଏ କଳି ଯୁଗରେ କିଛି କିଛି ଏଭଳି ଉଦଣ୍ଡି ହୋଇବେ। ଏ 2.5 ଟଙ୍କା ଲୋଭରେ ଏ ଲୁଗା ଖୋଲିଦେବେ। ଠିକ ତ ସାର୍। ଏ ଥରେ ଲୁଗା ଖୋଲିକି ସେ କଲା ଆଇଫୋନ, ଦିଥର ଲୁଗା ଖୋଲି ସେ କଲା ଫର୍ଚୁନର। ଆଉ ତମେ କଣ ତାଙ୍କ ଭଳିଆ ହେଇପାରିବ? ପରଫେକ୍ଟ କଥା। ସାର୍ କ'ଣ ବଜାରକୁ ଯାଇଥିଲେ ବୋଧେ ପରିବା ପତ୍ର ଆଣିବାକୁ? ଯାଇଥିଲି ବଜାରକୁ ଆଣିଲି ପରିବା, ଖରାବେଳେ ଘରେ କିଛି ରୋଷେଇ କରିବା। ହଁ ସାର୍, ଯାହା ହଉ ପରିବା ରେଟ୍ ତ ଯାହା ଆକାଶ ଛୁଆଁ ହେଇଛି, କିନ୍ତୁ ଆଳୁଟା ଯାହା ହଉ ଟିକେ ଖସିଗଲା ସାର୍ ନା, 35କୁ ପଳେଇଆଇଲା। ଆଳୁର ଦର ଧନ ଆହୁରି ଖସିବ। ଏ ଓଡ଼ିଶାର ଦେଶୀ ଆଳୁ ଯେବେ ମାର୍କେଟ ଆସିବ। ସାର୍ ଏ ଗଦାଧର ପୁଅଟା ଦେଖିଲେ? ଏଟା ବାପାଟାକୁ ଡେଲି ମଦ ପିଇକି ଆସି ବୁଢା ବୁଢୀ ଦିଟା ତାକୁ ବାଡଉଛି। ଯେ ଗଦାଧର କଲା କର୍ମ ଫଳ ଭୋଗୁଅଛି। ସିଏ ଦିନେ ତା ବାପା ରଘୁଆକୁ ପିଟୁଥିଲା, ଏଇନେ ନିଜେ ପିଟା ଖାଉଛି। ଓହୋ ଠିକ ତାହେଲେ। ସାର୍ ଏ ହେ କିଏ ଗୋଟେ ଝାଡା କରୁଛି। କି କଥା ଏଗୁଡ଼ାକ, ଲଜ୍ଜା ଛି। ଇଏ ମଳତ୍ୟାଗ କରୁଛନ୍ତି ଆମ ଏ ତଳ ସାହି ପିଲା। କାହାକୁ କହିବା କଣ, ତାଙ୍କ ଗାଡି ଏନ ଢିଲା। ଆଜିକାଲି ଦେଖନ୍ତୁ ସାର୍, ନ ଜାଣି ନ ଶୁଣି ଗାର୍ଡିଆନ ମାନଙ୍କୁ ଦୋଷ ଦିଅନ୍ତୁନି ହେଲା। ଲୋକ ଖାଇବା ବିନା କେତେ ହନ୍ତସନ୍ତ ହଉଛନ୍ତି। ଓଡ଼ିଶାରେ ଚାଷ ବି କମି କମି ଆସିଲାଣି। ତଥାପି ଦେଖନ୍ତୁ ଏ ସୁଳ ଭାଇଟା କ'ଣ ମୁଁ ଶୁଣିଲି ତା ଚାଷ ଜମିଟାକୁ ବିକି ଦେଇଛି। କ'ଣ କହ? ଆରେ ଅକର୍ମା ହୋଇଲେ ଧନ ଏ କାର୍ଯ୍ୟ କରନ୍ତି। ସୁନା ରୂପା ଜାଗା ବାଡି ଏ ବିଲ ବିକନ୍ତି। ସେଇ ତ ସାର୍। ଛାଡ଼ନ୍ତୁ ସାର୍, ଆମେ ପର କଥାରୁ କଣ ମିଳିବ, ନିଜ ଘରକୁ ଧ୍ୟାନ ଦେବା ଦରକାର। ପର ବିଲ ଯେତେ ଚାଷ କଲେ ଧାନ କ'ଣ ସବୁ ଅମଳ ହେଇଯିବ କି? ସବୁବେଳେ ବାପ ଧନ ଏ ନିଜକୁ ଯେ ଦେଖ। ଏ ପର କଥାରେ ମୁଣ୍ଡ ପୁରେଇଲେ ବାପା ମାଗିବୁ ତୁ ଭିକ। ଏଇଟା ତାହେଲେ ଆପଣ ଏବେ ସାର୍ କ'ଣ କରୁଛନ୍ତି? ସେଇ ପର କଥାରେ ମୁଣ୍ଡ ପୁରଉଛନ୍ତି ନା ନାହିଁ? ସାର୍ ପରଫେକ୍ଟ କଥା କହିଲେ। ସେଇଥିପାଇଁ ଆପଣଙ୍କୁ ଜ୍ଞାନୀ ଲୋକରେ କାହିଁ ଗଣନା କରାଯାଏ କି? ହଉ ବିଦାୟ ଦିଅନ୍ତୁ ସାର୍। ବିଦାୟ ଦିଅ ଏବେ ସଜନି, ଏ ଜୀବନ କେବେ ଦେଖା ହବନି। ଆଉ ଯାୟ କାଳରେ ଧନ ଧନ ଆଶୀର୍ବାଦ। ମୋ ଧନ ପାଗନ ଉପରେ କିଛି ନ ପଡୁ ବିପଦ। ଇଏ ଚୋର ଚଣ୍ଡାଳ ମହି ତଳେ କରିବେ କି ଖେଳ? ତମ ଭଳିଆ ନିତ୍ୟା ବାବୁ ବେଗ ଧରି ମାଗୁଥିବେ ଥାଳ। ଠିକ ଅଛି। ନିତ୍ୟା ସାର୍ ଜଣେ ଭାରି ଜ୍ଞାନୀ ଲୋକ। ଏତେ ଜ୍ଞାନ ବୁଲି ବୁଲି ବାଟୁଛନ୍ତି। ଟିକେ ଯଦି ପରିବାର ଉପରେ ଧ୍ୟାନ ଦିଅନ୍ତେ, ପୁଅଟା ଉପରେ ଧ୍ୟାନ ଦିଅନ୍ତେ, କିଛି ନହେଲେ ଟୋକାଟା ଅବାଟରୁ ବାଟକୁ ପଳେଇ ଆସନ୍ତା। ଆଗେ ନିଜେ ତ ରାସ୍ତାକୁ ଆସ, ବିଲ ମଝିରେ କ'ଣ ହଉଛି? ତାପରେ ପର ପୁଅକୁ ରାସ୍ତାକୁ ଆଣିବ। ନିଜେ ଆଗ ରାସ୍ତାକୁ ଆସ। ବାରମ୍ବାର ବାପାଙ୍କୁ କହିଲାଣି ଟଙ୍କା 20 ଟଙ୍କା ଦିଅ, ଗୋଟେ ବ୍ରଶ କୋଲଗେଟ୍ ଆଣିବି। ଇଏ ଲୋକ କ'ଣ ଶୁଣୁଛନ୍ତି? ଯେତେବେଳେ ଯାହା କହିଲେ ଗୋଟେ ଗୀତ ଆରମ୍ଭ ହେଇଯାଉଛି ତାଙ୍କର। ଖାଲି ବାପା ନହେକି ଭାଇ ପାଇ କ'ଣ ହେଇଥାନ୍ତେ, ଗଲୁ ଗଲ ଶିଖିଥାନ୍ତେ। ତମ ଭଳିଆ ମଣିଷ ନାହିଁ ମହି ତଳେ,
ଯିଏ ବାପାକୁ ମାଗେ ପଇସା ତାର ବୁଢ଼ା କାଳେ। ପୁଅ ମୋର କୁଳଙ୍ଗାର ଦାନ୍ତ ଘଷୁଅଛି। ଲୋକ ପୁରୀରେ ଯାଇ ପହଞ୍ଚିଲେଣି। ଇଏ ପୋଡ଼ା ମୁହାଁ ବିଛଣାରୁ ଏବେ ଉଠୁଛି। କାଇଁ ଗୋଟେ ସେମିତି ଗୀତ ଗାଉଛ ବା? ଏ ମୁହଁରେ ଜବାବ ଦଉ ୟରେ ପୋଡ଼ା ମୁହଁ। ଶୁଣ ସେ ଗୀତ ବନ୍ଦ କର। ଟଙ୍କା 1000 ଦିଅ, ମୋର କାମ ଅଛି, ମୁଁ ପୁରୀ ଯିବି। ଗୋପା ତୋର ଲଗେଇଛି 7 ଟଙ୍କା ଗଛ। ଏ ଆଗ ତ ବିକି ଦେଲେଣି, ଏବେ ବିକିବି ମୁଁ ପଛ। ଆଗ ନେଇକି ଯିଏ ଯାହା ଯେମିତି କାମ ଚଳେଇଥିଲେ ନୀତି ଆଉ ଏ ପଛରେ ତମର କିଛି ନାହିଁ। ପଛ କେହି ନେବେନି ନା, ଜମା ନୁହଁ। ଏ ମରିବୁରେ କୁଳଙ୍ଗର ମରିବୁରେ ତୁହି। ତୋରେ ଏବେ ପରୁଆ ପଣ ଦେଖି ସହିବନି ମୋହି। କ'ଣ କଲୁ ରେ ତୁ ନାରାୟଣ? ତୁ ନୀତି ବାବୁ ଉପରକୁ ହାତ ଉଠେଇଦେଲୁ। ହଁ ସେଇ କଥାଟା କଣ କଥାରେ କହିଲେ ହବନି? ଖାଲି ଗୀତ, ଖାଲି ବାପା ଆଉ ଥରେ ତମେ ଗୀତ ବୋଲିକି ଦେଖାଅ। କଣ କରୁଛୁ ମୁଁ ଦେଖ। ବାହାରେ ମୁଁ ବୁଲି ବୁଲି ବାଣ୍ଟୁ ଅଛି ଜ୍ଞାନ। ଘରକୁ ଆଇଲେ ଜ୍ଞାନ ବାଣ୍ଟୁ ଯିବ ଧନ। ଭିଡ଼ିଓଟି ଯଦି ବନ୍ଧୁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।